ଦେଖନ୍ତୁ, ପିନାକି ବାବୁ ଜଣେ ବିଜ୍ଞ ସାଂସଦ ହିସାବରେ ଯଦି ସେ ଅଭିଜ୍ଞ କି କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟର ବିଗେଷ୍ଟ ଫେଲିୟର ଭାରତ ବର୍ଷରେ ତୈଳଦର ଯେଥର ବୃଦ୍ଧି ପାଇଲାଣି, ମୋଦି ସରକାରଙ୍କ ଅପାରଗତାକୁ ସେ ନିଜେ ଜାଣିଛନ୍ତି, ତାକୁ ଦୃଷ୍ଟିରେ ରଖିକିରି ସିଏ ଯେଉଁ ଗୋଟେ ମିଛ ପ୍ରଶଂସା କଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୁଁ ଭାବୁଛି ଏଇଟା ଗୋଟେ ଦଳ ବିରୁଦ୍ଧ କାର୍ଯ୍ୟକ୍ରମ, ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି। କାହିଁକି ଯେତେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, କେନ୍ଦ୍ରର ବିଭିନ୍ନ ଫେଲିୟର, ମିସ୍ଗଭର୍ଣ୍ଣାନ୍ସ, ଅପାରଗତା ଏବଂ ପେଟ୍ରୋଲିୟମ ମିନିଷ୍ଟରର ବିଶେଷ କରିକିରି ଭାରତବର୍ଷକୁ 10 ବର୍ଷ ପଛକୁ ନେଇଯାଇଛନ୍ତି ଯେଉଁ ମନ୍ତ୍ରୀ, ତାଙ୍କୁ ପ୍ରଶଂସା କରିବା ଆଜି ମୁଁ ଭାବୁଛି ଗୋଟେ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଗୋଟେ ବିଚାର ଠିକ୍ ହେଲା ନାହିଁ, ଏବଂ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ମନ ଦୁଃଖ କି ସେ ଜଣେ ବିଜ୍ଞ ସାଂସଦ ହିସାବରେ କାହିଁକି ଅଭିଜ୍ଞ ହେଲେ। ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ହେବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସିଏ ବିଗତ ଦିନମାନଙ୍କରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଅନେକ ନେତାଙ୍କ ବିରୁଦ୍ଧରେ ନେଇଛନ୍ତି, କିନ୍ତୁ ଆଜି ଯେଉଁ ପ୍ରକାର ଯିଏ ବି ଦଳ ବିରୁଦ୍ଧ ମତ ରଖିଲେ ସେଇଟା ବିଜୁ ଜନତା ଦଳର ବରିଷ୍ଠ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ଛାତ୍ର, ଯୁବକ, ମହିଳା, ସମସ୍ତେ ତାକୁ ବିରୋଧ କରିବେ, ଜମାରୁ ନାହିଁ, ଜମାରୁ ନାହିଁ। ବିଜେପି ଆରୋପ ଆଣୁଛି ଡରିକିରି, ତାଙ୍କର ନିଜ ଦମ ଯଦି ଅଛି, ସେ ଓଡ଼ିଶାରେ ଯେଉଁ 120 ମିଶନ, 120 MLA ସିଟ୍ ପାଇଁ ସ୍ୱପ୍ନ ଦେଖୁଛନ୍ତି, ନିଜସ୍ୱ ଦମ ଯଦି ଯାଉନାହାନ୍ତି, ଆମ ଦଳରୁ କିଏ ଭାଙ୍ଗିକି ଯିବ, ତାକୁ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ମତ ରଖୁଛନ୍ତି, ସେଠୁ ଆମେ ଜାଣୁଛୁ କି ତାଙ୍କ ସ୍ଥିତି ଭଲ ନାହିଁ। କିଛି ସାଂସଦମାନେ ଏଇ ପ୍ରକାର କରୁଛନ୍ତି, ଆଉ କୌଣସି ଇଏ କରୁନାହାନ୍ତି, କିଛି ସାଂସଦ ତାଙ୍କର କ'ଣ ବ୍ୟକ୍ତିଗତ ଥାଇପାରେ ସେ ଏଇ ପ୍ରକାର କରୁଛନ୍ତି। ବିଜେଡ଼ି ସ୍ଥିର ଅଛି, ସେମାନେ ଅସ୍ଥିର ଅଛନ୍ତି, ହୁଏତ ତାଙ୍କୁ ଦଳ ପରିବର୍ତ୍ତନ କରିବାର ଇଚ୍ଛା ଅଛି ବୋଲି ଏଇ ପ୍ରକାର ହେଉଛନ୍ତି।